ଏତେ ରାତିରେ ତମେ ଫ୍ରିଜରେ କ'ଣ ଖୋଜୁଛ? ଆଚ୍ଛା ବେଟା, ମାଜା ଏ ଘୁଟ ପିବେ? ନାହିଁ ଓନଲି ୱାନ, ନାଇଁ ନାଇଁ ଓନଲି ଓନଲି ବୁଝିବି ନାହିଁ ପ୍ଲିଜ, ମୁଁ ବସ ନାହିଁ ମାନେ ନାହିଁ ନୋ ନାହିଁ ୱାନ ପିବି ବସ ୱାନ ଘୁଟ ୱାନ ପିବି ପିବି କୁଝ ବି ନାହିଁ କ୍ୟା ପିବି ପିବି ସିଖ ଗଏ ମାଜା ନାହିଁ ନୋ ପ୍ଲିଜ ପ୍ଲିଜ ନାହିଁ କ୍ରେଭିଂ ହୋ ରହି କ୍ରେଭିଂ ହୋ ରହି ହୈ ନା चलता ना कभी कभी थोड़ा सा वेट लॉस हो जाता है फिर थोड़ा सा गेन हो जाता है क्या फर्क पड़ेगा? डंडा लेके आता हूँ, डंडा लेके आता हूँ। देखो कितने बदतमीज बदतमीज बच्चे हैं आजकल के। तुम भी पियो बहुत मजा आएगा। तू पियो भाई, मेरे को नहीं पीना भाई।